ଆଉ ତ ଯେତେ ଥର ଯାଅ ଖାଲି ମଟନ ଚାରିଗୋଡିଆ ଗେମ୍ଫା ମାରିକି ପଳେଇ ଆସ। ହଁ, ଗୋଟେ ଦିନ କଣ ଟିକେ ଅଣ୍ଡା ତରକାରୀ କରିକି ଦେଇଦେଲା, ତମ ଛାତି ଫାଟି ଯାଉଛି ନା? ହଉ, ତମେ ଆଉ ଏତେ ଚାକୁଳେଇକି ସରଗରେ କଥା କୁହନି ମ। ହଁ, ବୋପା ବିଷୟରେ କହିଦେଲା ବେଳୁ ଝିଅ ଥରେ ଲାଗି ଯାଉଛି। ଏଥରକ ତ ଛାଡ ଛାଡ, ଯାହା କଲେ କଲେ, ତା ଆରଥରକ କଣ କରିଥିଲେ ଜାଣିଛ? ଜାଣିଛ? ଆ କଣ କରିଦେଇଥିଲେ ବା? କଣ କରିଦେଇଥିଲେ ମତେ ଟିକେ କହିଲେ ଟିକେ ମୁଁ ଶୁଣେ। ହଁ, ଭାରି ତ ମୋ ବୋପା ବିଷୟରେ ଆଡୁ ସାଡୁ କହି ହେଇଠି ସେଇଭଳିଆ କଥାବାର୍ତ୍ତା କରିବନି, ବୁଝିଲ? ନହେଲେ ତମ ଢେଗା ଆଖିକୁ ଧରିକି କେଞ୍ଚି ଦେଇଥିବି। ହଁ, ମୋ ଆଖିକୁ କାହିଁକି କେଞ୍ଚିବ ବା? ମୋର ଦିଟା ବୋଲି ଆଖି କେଞ୍ଚି ଦେଇକି ଫୁଟେଇ ଦେବ ଯଦି ମୁଁ ଦେଖିବି କଣ ବା? ବୋଲ, ବାପା ଆଖିକୁ ଯଦି କେଞ୍ଚିକି ଫୁଟେଇ ଦଉ, ତାହେଲେ ତାଙ୍କ ଆଖି ଦିଟା ଡୋଳାକୁ ମତେ ଦେଇଦେବୁ ଲୋ। ମୁଁ ନା କାଚ ବାଟି ଭଳିଆ ଖେଳିବି। ଶଳା, ଚୁପ। ହଁ, କହିଲା କଣ ମୋ ଆଖି ଦିଟାକୁ କାଚ ବାଟି ଭାବିକି ଖେଳିବ। ଦେବି ଟେକିକି କାଚି ଦେଇଥିବି ଯେ। ଆ ଭଲ ଦିନରେ ଆଇଛି ଆଉ ଚିକେନ ଟିକେ ଖାଇବାକୁ ମିଳିବ ଆଉ ବାସୁଛି ଭାରି ଜୋରେ। ଆଉ ଯେମିତି ପଶି ଯାଇଛି ହେଲା, ବୁଢା ଚିକେନ ଧରିକି ବସିଥିଲା ଖାଇବ ବୁଲିକା, ମତେ ଯେମିତି ଦେଖିଲା ଧରିକି ଦୌଡ଼ିକି ପଳେଇଗଲା। ଆଉ ହେଲା ଯାଇକି ଲୁଚେଇ ଦେଇକି କୋଉଠି ପଳେଇ ଆସି ମତେ କହୁଛି, ଆଉ ଆଉ ଜୋଇଁପୁଅ ଆଇଛ କି? ଆଇଛ ଯଦି ଆସୁନ, ଟିକେ ପଖାଳ ପାଣି କଣ ଟିକେ ଖାଇଦେଇକି ଯିବ। ଆଉ ତମ ଶାଶୁ ଟିକେ ଶାଗ ଫାଗ କଣ ଭାଜିଛି। ହେ ହେଇ ଦେଖ, ହଁ, ଚିକେନ କରିକି ବୁଢା ଯାଇକି ଲୁଚେଇ ଦେଇକି ପଳେଇଲା। ମତେ କହୁଛି ଶାଗ ଭାଜିଛି ତମ ଶାଶୁ, ଆସ ଖାଇ ଦେଇକି ଦିଟା ଯିବ। ହଁ, ମୁଁ ଗୋଟେ ଶାଗ ଭାତ ଖାଇବା ପାଇଁ ତମ ଘରକୁ ଯାଇଥିଲି ଯାଇଥିଲି? ହଁ, ତମେ ଜାଣିନ, ପାଟି ଚୁପ୍ କର। ହଁ, ମୋ ନାକ ଭାରି ତେଜ ନାକ। ହଁ, ତମ ବାପା ଯଦି ଇଆଡୁ ସିଆଡୁ ନେଇକି ଯାଇଥାନ୍ତେ, ମୋ ନାକ ଯୋଉ ବାସନା ଶୁଙ୍ଘିଲା ଚିକେନ ଚିକେନ, ସେଟା କଣ ମାହାଳିଆରେ ଶୁଙ୍ଘିଥିଲି ନା କଣ? ଆ ମୋ ନାକ ବିଷୟରେ କହିବନି ସେମିତି। କୁକୁର ନାକ, ସବୁ ଶୁଙ୍ଘିକି କହିଦେମି କୋଉଠି କଣ ହଉଛି। ହଁ, ହେଲେ ବୋଉ, ବାପା ଲୋ କୁକୁର ନାକ, ବାପା ଶୁଙ୍ଘିକି ସବୁ ଜାଣି ଦଉଛି। ହି ହି ହି, ବାପା ଲୋ କୁକୁର ନାକ। ହେଇ, ଜାଣିବି ସିଆଡେ ଖେଳିବୁ। ହଁ, ବସିକି ଏଇଠି ସା ମାମାଜି କଥାବାର୍ତ୍ତା କରୁଛୁ।